Hello guys, welcome back to my mini vlog. ମୁଁ ଆପଣମାନଙ୍କର ବିଷ୍ଣୁପ୍ରିୟା। ଆଜି ମୁଁ ସକାଳୁ ସକାଳୁ ଉଠି ବାଡ଼ିକୁ ଗଲାବେଳକୁ ମା ସେଠି କଳମ ଶାଗ ତୋଳି ଦେଉଥିଲେ। ତାପରେ ବାଡ଼ିରୁ କ'ଣ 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 ମିଳିଲା? ଆଉ ଲଙ୍କା, କଞ୍ଚା ଲଙ୍କା, ପାଚିଲା ଲଙ୍କା ଏଇ ଆଣିଛି। ଆଉ ବୋଇତାଳୁ ଫୁଲ ଆଣିଛି। ଆଜି ତାହେଲେ ବୋଇତାଳୁ ଫୁଲର ବଡ଼ା ହବ? ଆଜି ବୋଇତାଳୁ ଫୁଲର ବଡ଼ା ହବ। ଆଉ ଆଜି ଗୋଟେ ଖସଡ଼ା ଆଣିଛି। ସେଥିରେ କ'ଣ ହବ? ଏଟା ଘାଣ୍ଟରେ ପଡ଼ିବ। ଓହୋ। ଆଉ ଅମୃତଭଣ୍ଡା ଆଣିଛି। ଏତେ ଗୁଡ଼ା ବାଡ଼ିରୁ ମିଳିଲା। ତାପରେ ମୁଁ ଲାଗି ପଡ଼ିଲି ମା ଯେତିକି ସବୁ ବାଡ଼ିରୁ ଆଣିଥିଲେ ରୋଷେଇ କରିବାରେ। ଫାଷ୍ଟ ମୁଁ ଶାଗ ତ ବନେଇଦେଲି। ତାପରେ ମୁଁ ବାଇଗଣ ଆଣିଥିଲେ ବାଡ଼ିରୁ, ବାଇଗଣକୁ ଭାଜିଥିଲି। କିନ୍ତୁ ବାଇଗଣକୁ କ'ଣ କଲି, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତାପରେ ଆକୁ ରଖିଥିଲି, ବୋଇତାଳୁ ଫୁଲର ବଡ଼ା ହେବ। ଯେହେତୁ ପିଆଜ ରସୁଣ ହେଉନଥିଲା, ନବରାତ୍ରି ଚାଲିଥିଲା, ତ ସେଥିଲାଗି ଆମେ ବିନା ପିଆଜ ରସୁଣରେ ସବୁ କରୁଥିଲି। ତାପରକୁ ବଡ଼ାକୁ ସବୁ ପକାଇ ଦେଉଥିଲି। ତାପରେ ବାଡ଼ିକୁ ଯାଇକି ଭୁସୁଙ୍ଗା ପତ୍ର ନେଇକି ପଳେଇ ଆସିଲି, କାହିଁକି ନା ଦହି ବାଇଗଣଟେ ହେବ ନା। ଦହି ବାଇଗଣରେ ଭୁସୁଙ୍ଗା ପତ୍ର ପଡ଼ିଲେ କେମିତି ଟେଷ୍ଟ ଲାଗେ, ନିହାତି ଭାବରେ କମେଣ୍ଟ କରିବେ। ତ ଆମର ଆଜି ଡିଶ୍ ଥିଲା ଏଇସବୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।